हरेक महिमा महिमा को सिंगर आशीर्वाद रु 2024 मसीह रे जो मेला हवा को जाऊ छी सर्वशुभ रे से कार्यकारी हवा पई जिलापाल प्रस्तुति बैठक कर कि समस्त को विभिन्न विभाग विभागीय बाबू मान को दायित्व दे छंती से माने निज निज दायित्व रे पूर्वरु जे भलिया कार्यकारी करथिले से सब कार्यकारी करिवे तेणु ए सब महिमा को सिंगर आशीर्वाद से ही आशीर्वाद थिवारु आज ढेंकानाल जिले रे बा महिमा को सिंगर ओडिसा प्रदेश रे महिमा धर्मर ब्रह्म भक्तिर उपासना पीठर कार्यकारी होउछि एरा सब आमर समस्त जगतवासी मंगल पई अखंडवती अखंड धुनि ए सब झाड़वती गादी मंदिर सब लागिव बा आमर उपासना पीठ विभिन्न जगार जहाँ गुरु गुरु पीठ रही धुनि अखंड जालिव यात्री माने जो आसीबे तांकर सुविधा पई मध्ये सब प्रकार व्यवस्था करा जाउछि से सब कार्यकारी कर ଆପଣ ମାନେ ଜାଣିଛନ୍ତି ଫେବୃଆରୀ 22 ଏବଂ 23 ଏ ବର୍ଷ ବିଶ୍ୱ ପ୍ରସିଦ୍ଧ ଜୋରନ୍ଦା ମେଳା ଅନୁଷ୍ଠିତ ହେବ ଯେଉଁଟାକି ଢେଙ୍କାନାଳର ଗୋଟେ ଇମ୍ପୋର୍ଟାଣ୍ଟ ପ୍ରୋଗ୍ରାମ ସେଥିପାଇଁ ବିଭିନ୍ନ ସବୁ ଲାଇନ୍ ଡିପାର୍ଟମେଣ୍ଟ ଆମର ଅଧିକାରୀମାନଙ୍କୁ ନେଇକରି ଏବଂ ଯେଉଁଥିରେ କି ଜୋରନ୍ଦା ଆଶ୍ରମର ଯେଉଁ ଅଛନ୍ତି ବାବାମାନଙ୍କୁ ବି ସେଥିରେ ସମ୍ପୃକ୍ତ ଥିଲେ କେମିତି ସୁଚାରୁ ରୂପେ ଏ ବର୍ଷ ମେଳାଟିକୁ ଆମେ ସମ୍ପନ୍ନ କରିପାରିବୁ ସେଥିପାଇଁ ଆମେ ଏହାର ଆରେଞ୍ଜମେଣ୍ଟ ପାଇଁ ଗୋଟେ ମିଟିଂ କରିଥିଲୁ ଯେଉଁଟାକି ପ୍ରିପାରେଟୋରୀ ମିଟିଂ ଆପଣମାନେ କହିପାରିବେ ଏଥିରେ ଆମେ ଡିସାଇଡ଼୍ କଲୁ ଯେ ସବୁ ବର୍ଷ ଭଳି ଏ ବର୍ଷ ମଧ୍ୟ ସମସ୍ତଙ୍କର ସହଯୋଗରେ ଏଇ ବର୍ଷର ଜୋରନ୍ଦା ମେଳା ଭଲ ଭାବେ ଏବଂ ଆମେ ସେଇଟାକୁ ପାଳନ କରିବୁ ଏବଂ ଆପଣମାନଙ୍କ ମଧ୍ୟରେ ମାଧ୍ୟମରେ ସମସ୍ତ ଜନସାଧାରଣଙ୍କୁ ଏଇ ବାର୍ତ୍ତା ବି ଦେଉଛୁ ଯେ ସମସ୍ତେ ଆସନ୍ତୁ ସୁଚାରୁ ଭଲ ଭାବରେ ଏଇ ମେଳାରେ ଭାଗ ନିଅନ୍ତୁ ଏବଂ ଏଇ ମେଳାର ଯେଉଁ ଉଦ୍ଦେଶ୍ୟ ରହିଛି ଯେ ବିଶ୍ୱ ଭାତୃତ୍ୱ ଭାବ ସମସ୍ତେ ସେଇ ଭାବରେ ଅନୁପ୍ରାଣିତ ହୁଅନ୍ତୁ ଧନ୍ୟବାଦ ଓଡ଼ିଶା ପ୍ଲସ୍ ଖବର ହିଁ।